ୟାଠୁ ଆଉ ଭଲ ଖାଦ୍ୟ ସଂସାରରେ ନାହିଁ ନା କ'ଣ କହିଲି। ଛତୁଆ ମିକ୍ସ ଫ୍ରୁଟ୍ ସବୁ ମିଶିକି ସକାଳୁ ସବୁ ବେଷ୍ଟ ପ୍ରୋଟିନ୍ ବ୍ରେକଫାଷ୍ଟଟା ମାନେ ଆଠୁ ଆଉ ଭଲ ଖାଦ୍ୟ ଆଉ ନ କହିଲେ ନାହିଁ। ସକାଳୁ ଉଠି କିଏ କିଏ ଗାଧୋଇ ସାରିଲାଣି ଲାଇକ୍ କର ଭିଡ଼ିଓଟା। କହିଲେ ଦେଖିବା କିଏ ସବୁ ଗାଧୋଇକି ଛତୁଆ ଖାଇସାରିଲାଣି କୁହ। ଶକ୍ତି ତୁ ଆଜିଠାରୁ ଛତୁଆ ଖାଇବା ଆରମ୍ଭ କର ବୁଝୁ କି ନାହିଁ। ତୁ ଟିକେ ପତଳା ଅଛୁ। ଦେଶୀ ଛତୁଆ ଡେଲି ଡେଲି ସକାଳୁ ଉଠି ଖା ହେଲା। ପ୍ରୋଟିନ୍ ପାଉଡ଼ର ଆବଶ୍ୟକ ନାହିଁ ତା ପାଇଁ। ଛତୁଆ ଖା ତୁ ମୋଟା ହେଇଯିବୁ ବୁଝିଲୁ। ମୋ ସାଙ୍ଗ ଗୋଟେ ଅଛି ତା ନାଁ ରବିନାରାୟଣ ଦାସ ଓରଫ ଜୋନ। ସେ ଛତୁଆ ନ ଖାଇଲେ ରହିପାରେନି। ସେ ଡେଲି ସକାଳୁ ଛତୁଆ ଖାଏ। ଏତେ ଭଲ ପିଲା ସେ ଭାବୁନାହାନ୍ତି। ଛତୁଆ ବିନା ତାର ସକାଳୁ ଅଧା। ଆରେ ହଁ ହଁ କେଇ ଦଉ ତାକୁ ବାସ ଖା ଖାଉନି ବେ ହେଇ ବେ ଖାଇଲାନି ଚାଲ ଯିବି ଗଲି ମାମୁଁ ନେଇ ଯାଉ ନା ରୋଷେଇ ଅଛି 9, 10, 11, 12 ଏଠି କଣ 18 ଦେଖ ସାଙ୍ଗମାନେ ଦେଖନ୍ତୁ ଛତୁଆ ତାକୁ ଦିଆଗଲା ସେଠି ଛତୁଆ ଖାଇଲାନି। ଛତୁଆ ଖାଇଲେ ସେଠି ଶୋଇ ପଇଲା ପେଟକୁ ମେଲେଇକି। ଏତେ ବଦମାସ ଇଏ। ଏଇ ହିସାବେ ଛତୁଆ ଖାଇବନି। ଆଜି କ'ଣ ଦେଖୁନୁ ଆଜି କି ପୂଜା? ଛତୁଆ ସଂକ୍ରାନ୍ତି। ଛତୁଆ ସଂକ୍ରାନ୍ତିରେ ଆମେ ଦି ଭାଇ ଛତୁଆ ଖାଉଛେ। ବେଷ୍ଟ ପ୍ରୋଟିନ୍ ସୋର୍ସ ଇନ୍ ଦି ୱାର୍ଲଡ। ଦେଖନ୍ତୁ ଏଇଗୁଡ଼ି ଛୁଆକୁ ଛତୁଆ ଖାଇବନି। ଛତୁଆ ଖାଇବନି ଖାଲି ଖାଇବ ଏଗ ରୋଲ୍ ଖାଇବ ଚାଉମିନ ଖାଇବ। ତାକୁ ରାସ୍ତାରେ ଦେଖିବାକୁ ପିଟିବେ ତାକୁ ଜମା ଛତୁଆ ଖାଉନି।